ପୁଣି ଚେୟାରରେ ବୁହା ହେଲେ ରୋଗୀ। ପୁଣି ସାମ୍ନାକୁ ଆସିଲା ବିକାଶର ବାସ୍ତବ ଚିତ୍ର। ଏଠି ବିକାଶ ତ କମ୍ ହୋଇଛି କିନ୍ତୁ ଅଧିକ ହୋଇଛି ବିନାଶ। ଏଠି କଥା କୁହା ନେତାଙ୍କ କଥା କହିଲେ ନ ସରେ। ଏଠି ନେତାଙ୍କ କଥା ଅଧିକ କିନ୍ତୁ କାମ କମ୍। ଦେଶ ସ୍ୱାଧୀନ ହେବାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଆମେ ଏବେ ବି ପରାଧୀନ। ଏକେ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ମାଧପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ। ସୂଚନାଯୋଗ୍ୟ, ମାଧପୁର ପଞ୍ଚାୟତ ବଡ଼ସିଂହପୁର ବଙ୍ଗାଳୀପଡ଼ା ସାହିକୁ ରାସ୍ତା ନଥିବାରୁ ଏକ ମହିଳା ଅଚାନକ ଅସୁସ୍ଥ ହୋଇଯିବାରୁ କିଛି ଲୋକେ ପ୍ଲାଷ୍ଟିକ୍ ଚେୟାର ସାହାଯ୍ୟରେ 2 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ କାନ୍ଧରେ ବୋହିକି ଆଣିଥିଲେ। 60-70 ବର୍ଷ ଏଠି ରହିଲିନି। ବର୍ତ୍ତମାନ ଆମର ବେଶୀ ଅସୁବିଧା ହେଉଛି। ଆମର ଏଇ ଯେ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ମାନେ ବର୍ଷା ହେବା ମାନେ ଆମେ ଭାରି ଅସୁବିଧାରେ ଚଳୁଛି। ଏବଂ ତତ୍ସଙ୍ଗେ ସଙ୍ଗେ ଏ ଯେ ପିଲା ଛୁଆ ସ୍କୁଲ ଯିବା ପାଠ ପଢ଼ିବା ପାଇଁ ଯାହା ହରକତ ହେଉଛି ସେ ନ କହିନେ ସରେ। ଅତଏବ ଆର୍ ଏଇ ଆମର 4-8 ଦିନ ତଳେ ଯେ ମେଘ ହେଇ ବାଟ ଖସଡ଼ା ହେଇଗଲା, ଆମ ଏଠି ରୋଗୀ ପଡ଼ୁଥିଲା ତାକୁ କେମିତି ପିଲା ଛୁଆ ଦୋଳି କରିକି ନେଇଗଲା। ଏଠିକି ଆମ୍ବୁଲାନ୍ସ କି କୋଣ ଗାଡ଼ି ସହଜେ ଆସିପାରୁନି, ଭାରି ହଇରାଣ ଆମେ ଚଲୁଛି। ସରକାର କାଛେ ଆମର ଅନୁରୋଧ ଯେ ଆମର ଏଇ ରାସ୍ତାଟିକୁ ଆପଣ କରିଦିଅନ୍ତୁ, ଆମେ ଉପକୃତ ହେବୁ। ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଏଥିପ୍ରତି କାହାରି ନଜର ନାହିଁ। ଏ ସମ୍ପର୍କରେ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିଲା ନାହିଁ ସ୍ଥାୟୀ ରାସ୍ତା। ବାପା ମୂଳ ଆମ ମୂଳର ଏଠି ରାସ୍ତା ନାହିଁ, 2 କିଲୋମିଟର ଭାରି ଅସୁବିଧାରେ ଆମେ ଚଳୁଛୁ। ରୋଗୀ ବେମାରିଆ ହେଲେ କେମିତି କେମିତି ନମୁ, ଗାଡ଼ି ନାହିଁ, ମଟରସାଇକେଲ ଯାଇପାରୁନି, ଛୁଆପିଲା ଘରେ କେହି ନ ରହିନେ, ଆମେ ଅସୁବିଧାର କାହାକୁ ଡାକି ହେକି ଦୋଳି ଖଟର କରି ଝୁଲଣାରେ ନେଇକି ଯାଉଛୁ। ଆଉ ମାଆ ମାନେ ଗର୍ଭବତୀ ମାଆକୁ ଆମେ ନେଇବାକୁ ଭାରି ଅସୁବିଧା ହେଉଛି, ପାରୁନାହିଁ କେମିତି ନେମି କ'ଣ କରିମି। ସେତେବେଳେ ଆମ୍ବୁଲାନ୍ସ ଡାକିନେ ବାଟ ନାହିଁ ରାସ୍ତା ନାହିଁ, କେମିତି ଯିମି କ'ଣ କରିମି, କନ୍ଦାକଟା ହୋଇ କିଛି ଲୋକ ବି ଭଲରେ ଆମେ ପାରୁନୁ। ମେଡ଼ିକାଲ ଯାଉ ଯାଉ କିଛି କଟି ଯାଉଛି, କେମିତି ମୋର ଜନ୍ମ। ମୁଁ କିନ୍ତୁ ଏତିକି ମୋର ରାସ୍ତା ନାହିଁ, ମୁଁ ଏତିକି ଗୁରୁଣା ହେଉଛି, ଠାକୁର କତିରେ ଅନୁରୋଧ କରୁଛି। ଏଠି ଗୋଟେ ବି ମନ୍ଦିର ଅଛି କିନ୍ତୁ ବାଟ ନାହିଁ, କିବାକୁ ଆମେ କେମିତି ମଣିଷ କରିକି ନେଇକି ଯିମି। ଗୋଟେ ଅତିରିକ୍ତ ବେଶୀ ହେଉଛି ଆମର ଦୁଃଖ ସାରେ, ଛୁଆ ଗୋଟେ ବେମାରିଆ ହେନେ ଯଦି ତା ବାପା ନଥିବ କି ତା ଘରେ ଦାଦା ଖୁଡ଼ି ନଥିବ, ମାଆ ଗୋଟେ କେମିତି ଘର ସଂସାର ଛାଡ଼ିକି କାଖେଇକି ନେଇକି ଯିବ। ସେତିକି ମୋର ଅନୁରୋଧ, ଠାକୁରକୁ ମୁଁ ପ୍ରାର୍ଥନା କରୁଛି, ତମେ ସଦାବେଳେ ଆମେ ଯେତେ ସାରେ ଆସିଛି ଆମେ ଏଇଭଳିଆ କହୁଛୁ, ଯେତେ ଇଲେକ୍ସନ୍ ଆସିଛି ବି ଆମେ ଠାକୁରଙ୍କର କଥା ଏତେ କଥା କହୁଛୁ। ଗୋଟେପଟେ ବିକାଶର ନାରା ଦେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ଚାନ୍ଦବାଲିର ଚାନ୍ଦ କୁହାଯାଉଥିବା ପାୱାରଫୁଲ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମଧ୍ୟ ନିଜ ଅଞ୍ଚଳର ବିକାଶ କରିବାରେ ଫେଲ୍ ମାରିଛନ୍ତି ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ନିର୍ବାଚନ ଆସିଲେ ନେତାମନ୍ତ୍ରୀ ଆସନ୍ତି ଏବଂ ମିଛ ପ୍ରତିଶ୍ରୁତି ଦେଇ ଭୋଟ୍ ମାଗନ୍ତି, କିନ୍ତୁ ନିର୍ବାଚନ ସରିଗଲେ କେଉଁଆଡ଼େ ଉଭାନ ହୋଇଯାଆନ୍ତି, ଏକଥା ଆମେ କହୁନୁ, କହୁଛନ୍ତି ଅଞ୍ଚଳବାସୀ। କ୍ରିଷ୍ଣା ଭୂୟାଁ, ମୁଁ ମାଧପୁର ପଞ୍ଚାୟତ ବଙ୍ଗାଳୀପାଳାର ବାସିନ୍ଦା ମୁଁ। ସାର୍, ଆମର ଏତିକି ଅନୁରୋଧ ହେଲା, ଆମର ବାଟରେ ଯିବା ଆସିବା ପାଇଁ 8 ଲେଖା କାଦୁଅ ପାଣି। ମୁଁ ଛୁଆ ପିଲା ବଡ଼ ମଣିଷ ଆପଣ ଜାଣିଥିବେ, ଆମର ଆଗରେ ଛାଡ଼ିଥିଲୁ ନ୍ୟୁଜ୍ କରିକି ଯେ ବେମାରୀ ହେଇକି ଝୁଲଣାରେ ଚିଆରିଆ ସବୁ ନେଇକି ଯାଇଛନ୍ତି। କେତେ ସାର୍ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି, ଆମେ ବାହାର ବାହାର କହୁଛନ୍ତି, ନେହୁରା ହେଉଛନ୍ତି, କିନ୍ତୁ ଭୋଟ୍ ନେଲା ପରେ ଭୋଟ୍ ଦେଲାବେଳେ ଆସୁଛି ନେହୁରା ହେଉଛନ୍ତି ଆମ ପାଖକୁ, ଭୋଟ୍ ଦେଲାବେଳେ କେବେ ଆଉ ପଚାରୁନାହାନ୍ତି। ଆମେ କ'ଣ ଏଠି କିରା ବାସିନ୍ଦା ନୁହଁ କି? ଆମେ ଭୋଟ୍ ଦେଲାବେଳେ ବାସନା ହେଉଛୁ, ଆଧାର କାର୍ଡ଼ ସବୁଆଡ଼େ ହେଉଛି, କିନ୍ତୁ ସବୁଆଡ଼େ ତ ଜାଗା ହେଉଛି, ସବୁଆଡ଼େ ତ ରୋଡ଼ ହେଉଛି, ଆମ ପାଖରେ କାହିଁକି ହେଉନି? ଆମେ କ'ଣ ଓଡ଼ିଶା ବାସିନ୍ଦା ନୁହଁ କି ଓଡ଼ିଶାର? ଆମର ଏତିକି ଅନୁରୋଧ ସରକାରକୁ ମୁଁ କରୁଛି, ଆମର ବାଟଟା ଆସିକି ସାରେ ଦେଖନ୍ତୁ, ଆମକୁ ବୁଝନ୍ତୁ, ଆମର ଏଠିକି ରହୁଛନ୍ତି କେତେ ପରିବାର ରହୁଛି, 1500 ଘର ରହୁଛନ୍ତି, ତାହେଲେ କେତେ 100-200 ଉପରକୁ ହେବ ପରିବାର ରହୁଛନ୍ତି, ଆମକୁ କ'ଣ ସହାୟତା ମିଳିବ ନାହିଁ କି? ଆପଣ ସାରେଟାକୁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ନେହୁରା ହେଉଛନ୍ତି, ଆମ ବାଟଟା କେମିତି ହେବେ ଆପଣ ଦେଖନ୍ତୁ ସାର, ଆମର କହିବାର ଏତିକି ଅନୁରୋଧ ରହିଲ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।